ନାରୀଙ୍କ ବିଷୟରେ ଦୁଇ ଧାଡ଼ି। ତା ଚାରିପାଖେ ଘେରି ରହିଥାଏ ଆତଙ୍କର ବଳୟ। ତା ଚାରିପାଖେ ଘେରି ରହିଥାଏ ଆତଙ୍କର ବଳୟ। ତା ପାଇଁ ପୁଣି ଗଢ଼ା ଚାଲେ ନିର୍ଯାତନାର ଆଳୟ। ସେ ହିଁ ନାରୀ, ସର୍ବଂ ସହା ନାରୀ। ଜନ୍ମ ଦିଏ ଯେବେ ସେଇ ନିଷ୍ଠୁର ମଣିଷକୁ, ହେଇଥାଏ ସେ ମା'। ହେଲେ ଝିଅଟିଏ ହୋଇ ଯେବେ କେଉଁ ମା' କୋଳରେ ଜନ୍ମ ନିଏ, ଏଇ ଅତ୍ୟାଚାରୀ ମଣିଷ ଆଖିରେ ସେଇ ଝିଅ ପାଇଁ ଜଳି ଉଠେ ଖାଲି ତା ପାଇଁ କାମନାର ନିଆଁ। ସେ ହିଁ ନାରୀ, ସର୍ବଂ ସହା ନାରୀ। ଦେବୀ ବୋଲି ସିଏ ସମ୍ବୋଧନା ପାଏ କେଉଁ ମହତ୍ ଲୋକଙ୍କ ବାଣୀରେ। ସେଇ ଦେବୀ ପୁଣି ନିଷ୍ପେଷିତା ହୁଏ କେଉଁଠି? ଏଇ ଭରା ସମାଜର ଆଗରେ। ସେ ହିଁ ନାରୀ, ସର୍ବଂ ସହା ନାରୀ। ନିଜ ପରିବାର ହସ ଖୁସି ପାଇଁ ନିଜ ଖୁସିର ସପନ ହୃଦୟ ଲୁଚେଇ ଦିଏ। ହେଲେ କିଛି ଧନ ପାଇଁ କେବେ କେବେ ପୁଣି ଯୌତୁକ ଅଗ୍ନିରେ ବି ଜଳିଯାଏ। ସେ ହିଁ ନାରୀ, ସର୍ବଂ ସହା ନାରୀ। ପ୍ରିୟତମା ହୋଇ ନିଜ ମନର ମଣିଷର ସବୁ ଭାବନାକୁ ସମ୍ମାନ ଦିଏ, କିନ୍ତୁ ବ୍ୟବହାର ପରେ କାଚ କଣ୍ଢେଇ ପରି ରାସ୍ତାକୁ ତାକୁ ଫିଙ୍ଗି ଦିଆଯାଏ। ସେ ହିଁ ନାରୀ, ସର୍ବଂ ସହା ନାରୀ। ସହଧର୍ମିଣୀ ହୋଇ ନିଜ ସ୍ୱାମୀକୁ ଦେବତା ପରି ପୂଜେ, ନିଜ ମନ ମନ୍ଦିରେ ବସାଏ। ମାତ୍ର ଯେତେବେଳେ ସ୍ୱାର୍ଥ ଓ ସନ୍ଦେହ କୀଟ କାମୁଡ଼େ ସେ ନିଷ୍ଠୁର ମଣିଷ ମନରେ, ଖଣ୍ଡ ଖଣ୍ଡ ଦେହ ତାର ବିଛାଡ଼ି ପଡ଼େ ଆଉ ମଶାଣି ଭୂଇଁରେ ଜଳୁଥାଏ ତାର ଚିତାଗ୍ନି। ସେ ହିଁ ନାରୀ, ସର୍ବଂ ସହା ନାରୀ। ଦୁଇ କୂଳ ପାଇଁ ହିତ କରେ ବୋଲି ନା ତାର ଦୁହିତା, ସଭିଙ୍କ ମଙ୍ଗଳ କରୁ କରୁ କେବେ ଭୁଲଟିଏ ହେଇଗଲେ ହୁଏ ପୁଣି ସେ କୂଳଟା। ସେ ହିଁ ନାରୀ, ସର୍ବଂ ସହା ନାରୀ। ସହନଶୀଳତାର ପ୍ରତିମୂର୍ତ୍ତି ବୋଲି ସବୁ ନିର୍ଯାତନାକୁ ସହିଯାଏ। ସହୁ ସହୁ କେବେ ବିରୋଧ କରିଲେ ସବୁଦିନ ପାଇଁ ତାକୁ ଚୁପ୍ କରି ଦିଆଯାଏ। ସେ ହିଁ ନାରୀ, ସର୍ବଂ ସହା ନାରୀ। ସେ ହିଁ ନାରୀ, ସର୍ବଂ ସହା ନାରୀ।